ପିଲାମାନେ ଆଜି ଆମେ ଭିଡ଼ିଓରେ କ୍ଲାସ୍ 8 ମ୍ୟାଥ୍ ଚାପ୍ଟର 3D ର ଯେତେ ସବୁ ପ୍ରଶ୍ନ ଅଛି ସେଗୁଡ଼ିକ ଆଲୋଚନା କରିବା। ଦେଖ ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ କହିଛି, ଏଠି କ'ଣ କହିଛି, 3 × କେତେ ହେଲେ କ'ଣ ହବ ବାର ଏକ୍ସ। ଏଠି ଦେଖ କ'ଣ କହୁଛି, 3 ତାପରେ ଏଇଟା ଗୁଣ ଚିହ୍ନ ଅଛି, ତାହେଲେ 3 କେତେ ଗୁଣନ କଲେ କେତେ ହବ, ଏଇଟା ହେଉଛି 12 ଏକ୍ସ ହବ। କହିଲ ଦେଖ 3 ଯଦି ଆମେ କ'ଣ କରିବା, 3 × 12 ତାହେଲେ 12 ହେଇଗଲା। ଏଇଟା ତ ଦେଖ 3 × ହେଲା 12, କିନ୍ତୁ ଆମର ଆହୁରି ଗୋଟେ ଅଛି ଏକ୍ସ, କ'ଣ କରିବ ତେଣୁ ଏଠି ଏକ୍ସ କେତେ ହେଲା, ତାହେଲେ 4 × 12 ହେଉଛି ଏକ୍ସ, 12 ଏକ୍ସ। ତାହେଲେ ଏଠି ତାହେଲେ କେତେ ଲେଖିବ, 4 ଏକ୍ସ। ତାପରେ 2 କ'ଣ କହିଛି ଦେଖ, ସେକେଣ୍ଡ ବିଟ୍, 2 ଏକ୍ସ। 2 ଏକ୍ସ କେତେ ଗୁଣନ କଲେ ହେବ କ'ଣ, 12 ଏକ୍ସ ସ୍କୋୟାର। ଦେଖ 2 2 ପ୍ରଥମେ 2 6 କରିବ କେତେ ହେବ, 212। ତାପରେ ଏଠି ଏକ୍ସ ଅଛି, କିନ୍ତୁ ଆମର ଏଠି କେତେ ଦରକାର, ଏକ୍ସ ସ୍କୋୟାର ଅଛି, ତେଣୁ କ'ଣ କରିବ, ଆଉ ଗୋଟେ ଏକ୍ସ ହେଲେ ଏକ୍ସ ଗୁଣନ ଯେଉଁ ଏକ୍ସ କ'ଣ ହୁଏ, ଏକ୍ସ ସ୍କୋୟାର ହୁଏ। ତେଣୁ ଏଠି କ'ଣ କରିବ, 6 ଏକ୍ସ କରିଦେଲ। ତାପରେ ଦେଖ ଥାର୍ଡ଼ ବିଟ୍, ଏଠି କ'ଣ କହୁଛି, 4 ଅଛି, 4 ଗୁଣନ କେତେରେ ଗୁଣନ କଲେ -16 ଏକ୍ସ ସ୍କୋୟାର ହେବ। ତାହେଲେ ଏଠି କେତେ କରିବ ଦେଖ, 4 4 16 ହେଲା। ତାପରେ ଏଠି ଏକ୍ସ ସ୍କୋୟାର ଅଛି, ଦେଖ ଏଠି 4 16 ହେଇଗଲା, ଏକ୍ସ ସ୍କୋୟାର ଆଣିବା ପାଇଁ ଏଠି ଏକ୍ସ ସ୍କୋୟାର ଗୁଣନ ମାନେ କରିଦେଲ, ଗଲେ କେତେ ହେଲା, 4 ଏକ୍ସ ସ୍କୋୟାର। ତାହେଲେ ଏବେ 4 16 ଆଉ ଏକ୍ସ ସ୍କୋୟାର 16 ଏକ୍ସ ସ୍କୋୟାର ହେଇଗଲା। ଆଉ ଯେହେତୁ ଏଠି ମାଇନସ୍ ଚିହ୍ନ ଅଛି, ତୁମେ କ'ଣ କରିବ, ଏଠି ମାଇନସ୍ ଦେଇ ଚିହ୍ନ ଦେଇଦେଲ, ତାହେଲେ ଆସିଗଲା 4 16 ଏକ୍ସ ସ୍କୋୟାର କ'ଣ ମାଇନସ୍ ଆସିଗଲା। ତାପରେ ଦେଖ ଆଇ ଭି, ଏଠି 3 ଏକ୍ସ ଅଛି, ତାହେଲେ କେତେ ଗୁଣନ କଲେ 15 ଏକ୍ସ ସ୍କୋୟାର ହେବ। ତାହେଲେ ସେଇଭଳିଆ କ'ଣ ହେବ କରିବ କୁହ, ଯଦି ଦେଖ 3 3 ଏଠି 5 କରିବ, କ'ଣ କରିବ, 3 × 5 = 15। ତାପରେ ଏଠି ଏକ୍ସ ଅଛି, ଏଠି ଏକ୍ସ ସ୍କୋୟାର ଅଛି, କ'ଣ କରିବ, ତାହେଲେ ଏକ୍ସରେ 5 ଏକ୍ସ କରିଦେଲ। କିନ୍ତୁ ଦେଖ ଏଠି ମାଇନସ୍ ଗୁଣନ ହେଉଛି, କିନ୍ତୁ ଏଠି କ'ଣ ଅଛି, କିଛି ନାହିଁ ମାନେ ପ୍ଲସ୍ ଅଛି, ତେଣୁ ତୁମେ କ'ଣ କରିବ, ଏଠି ମାଇନସ୍ କରିଦେଲ, କେତେ ହେଲା, ତାହେଲେ -3 ଏକ୍ସରେ -5 ଏକ୍ସ ଗୁଣନ କଲେ କେତେ ହେବ, ଦେଖ 5 3 15 ଏକ୍ସ ସ୍କୋୟାର, ତାହେଲେ ଏତିକି ହେଲା 15 ଏକ୍ସ ସ୍କୋୟାର। ତାପରେ ଦେଖ 2 ଦେଖ 2 ଆଇ କ'ଣ କହିଛି, 8 ଏକ୍ସ ହରଣ 4 ଦେଇଛି, ଏଇଟାକୁ ତୁମେ କେମିତି ଲେଖିବ ଦେଖ, 8 ଏକ୍ସ ହରଣଟାକୁ ଏଭଳି ବାଇ କରିଦେଲ। ଏବେ ଦେଖ ଏଇ 4 2 କାଟିଦ, 4 × 2 କେତେ, 8, ତାହେଲେ କେତେ ଆସିଲା, 2 ଏକ୍ସ ହେଲା। ଏଇଟା ହେଉଛି ଫାର୍ଷ୍ଟ ବିଟ୍, ସେଭଳିଆ ସେକେଣ୍ଡ ବିଟ୍ଟା କ'ଣ ଅଛି, ଦେଖ 8 ଏକ୍ସ ହରଣ କ'ଣ ଦେଇଛି, -4 ଦେଇଛି, ସେଭଳିଆଟାକୁ ଏଇଭଳିଆ ଲେଖିବ, 8 ଏକ୍ସ ବାଇ -4, ସେମିତି ତୁମେ କାଟିଦିଅ। ଏଠି କ'ଣ କରିବ, 4 × 2 = 8 ହେଲା, ତାହେଲେ କେତେ ହେଲା, ହେଉଛି ଯେହେତୁ ଏଠି ମାଇନସ୍ ଅଛି, ତେଣୁ ମାଇନସ୍ ଏଠି 2 ଏକ୍ସ ହେଲା। ତାପରେ ଦେଖ ଥାର୍ଡ଼ ବିଟ୍ କ'ଣ କହିଛି, -8 ଏକ୍ସ ହରଣ 4, ଦେଖ ଏଇଟା କ'ଣ କରିବ, ସେଇଭଳିଆ -8 ଏକ୍ସ ହରଣଟାକୁ ଏଇଭଳିଆ ଲେଖିଦେବ, ବାଇ କରିଦେଲ, ଏଠି 4, ଏଇଟା କ'ଣ କାଟିଦିଅ, 4 × 2 = 8, ଆନ୍ସର୍ କେତେ ଆସିଲା, -2 ଏକ୍ସ ଆସିଲା। ତାପରେ ଆଇ ଭି କ'ଣ କହୁଛି, ଦେଖ -8 ଏକ୍ସ ହରଣ ହେଉଛି -4, ଏଠି କ'ଣ କହିବ, ତାହେଲେ -8 ଏକ୍ସ ହରଣ 4, ଏଇଟା -4, ଦେଖ ମାଇନସ୍ ଉପରେ ମାଇନସ୍ ତଳେ ମାଇନସ୍ ଥିଲେ କ'ଣ ହୁଏ, କଟିଯାଏ। ତାପରେ ସେଗୁଡ଼ା 4 × 2 = 8, ଏଠି ଆସି କେତେ ଆସିବ, 2 ଏକ୍ସ ଆସିବ, ଏଇଟା ହେଉଛି ଆମର ଆନ୍ସର୍। ଏବେ କରିବା 3 ତାହେଲେ ଦେଖ ଏଠି ଫାଷ୍ଟ ବିଟ୍ଟା କ'ଣ କହିଛି, 21 ସ୍କୋୟାର ହରଣ 3 ଦେଇଛି, ତାକୁ ଏଇଟା କେମିତି ଲେଖିବ, ପୂର୍ବ ଭଳିଆ 21 ଏକ୍ସ ସ୍କୋୟାର ବିଭକ୍ତ କେତେ, 3, ଏଠି କାଟିଦେବ ଦେଖ 3 × 7 = 21, ତାହେଲେ କେତେ ଆସିଲା, 7 ଏକ୍ସ ସ୍କୋୟାର। ସେକେଣ୍ଡ ବିଟ୍ ଦେଖ କ'ଣ କହିଛି, -21 ଏକ୍ସ ସ୍କୋୟାର ହରଣ
थ्री एक्स देखिए गुण लिखिद माइनस एक स्क्वायर हर के थ्री एक्स ये लक्ष्य कर ये अच्छी एक्स स्क्वायर ये अच्छी एक्स तार यार मान कौन एक गुण एक्स गुण एक्स एक्स स्क्वायर मान कौन एक्स स्क्वायर मान हूँ एक्स गुण एक्स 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 गुण एक्स लिखी विभक्त करते हैं यहाँ थ्री थ्री एक्स मान कौन थ्री इंटू एक्स तो ये कौन हम एक्स एक्स कटिज आठ काटिद तीन सत्ता एक आसला ये माइनस आसला सेवेन एक्स एत हमर आंसर तापर देख थर्ड बिट कौन कह एक स्क्वायर हर माइनस सेवेन एक्स एटा से भाया कर एक स्क्वायर हर के माइनस सेवेन एक्स ये से भाया लिखिपर एक गुण एक्स स्क्वायरटा एक्स गुण एक्स लिखिपर आठ माइनस सेवेन गुण ये मैं सेवेन एक्सटा को कमी लिख मैं सेवेन गुण एक्स देख एक्स एक्स काटिद के सात काटिद सात एक देख जेहेतु ये गोटे माइनस चिन्ह अच्छे माइनस आठ तीन तीन आक्स माइनस थ्री एक्स ये देख तापर आई भी देख आई भी कौन कह एक स्क्वायर हर थ्री एक्स स्क्वायर एक स्क्वायर हर तक लिखीद थ्री एक्स स्क्वायर ये से भाया देख ये एक्स स्क्वायर अच्छे एक्स स्क्वायर कटिगला आठ तीन काटिद तीन सत्ता एक आसला आंसर सेवेन तापर देख भि ठीक आई भि कौन कह एक एक्स स्क्वायर हर माइनस थ्री एक्स स्क्वायर ये से भाया कर एक एक्स स्क्वायर हर माइनस थ्री एक्स स्क्वायर एवं काटिद स्क्वायर स्क्वायर कटिगला तीन सत्ता एक आसला देख ये चिन्ह अच्छे माइनस ये देख माइनस ये तले किसी नहीं मैंने कौन है वन है देख सेवेन बै माइनस वन मान कौन हम माइनस सेवेन हुए तो ये कौन हम माइनस सेवेन तीन नंबर सर लगे चार नंबर करवा देख फोर फास्ट बिट कौन कह पंद्रह स्क्वायर हर ना ये युक्त देख युक्त के दस ताको हर करते कह क्या सहित पाँच सागर तुम्हें कमी लिख देख आगु कौन कर देख पंद्रह एक्स स्क्वायर हर पाँच थी कौन कर पंद्रह एक्स स्क्वायर विभक्त पाँच कर कितु ये पंद्रह स्क्वायर प्लस दस दे तेनाली कौन कर पंद्रह एक्स स्क्वायर विभक्त पाँच तापर प्लस चिन्ह दल ये प्लस चिन्ह अच्छी पंद्रह कत प्लस दल तेल पंद्रह विभक्त के पाँच होगा एटा को जमी काट कथा काटिद पाँच तीन पंद्रह पाँच गुणे दस तेल के आसला थ्री एक्स स्क्वायर है प्लस एटी के दुई तेल एमर आंसर तापर देख ये सेकेंड मिनट कौन कह षोलो एक्स स्क्वायर माइनस बार हर के चार देसी कौन कर षोलो एक्स स्क्वायर हर कल चार तापर वियोग अच्छी कत बार अच्छी हर चार हम तेल ये चार्टा यहाँ सागर भी हरण कर यहाँ सागर भी हरण हो तेल ये काटिद ये चार षोलो आठ चार बार तेज के फोर एक्स स्क्वायर है वियोग के थ्री यहाँ हूँ आमर आंसर तापर देख थर्ड बिट ये देख थर्ड बिट कौन कह चौबीस एक्स स्क्वायर माइनस अठर ना आठ एक्स प्लस बार को हरण करवा चार सागर तर कौन कर देख टू एक्स स्क्वायर विभक्त चार कल वियोग एट एक्स ये एट एक्स विभक्त के चार प्लस
ଆଉ କେତେ ରହିଲା ବାର ବିଭକ୍ତ କେତେ ଚାର ଏଠି କାଟିଦେବେ କେତେ ହେଲା ଦୁଇରେ ଦୁଇ ଦୁଣେ ଚାରି ହେଲା ଏଠି ଚାରି ଦୁଣେ ଆଠ ହେଲା ଏଠି ଚାରି ବାର ହେଲା ତାହେଲେ ଆମର ଆନ୍ସର୍ ଏବେ କେତେ ଆସିବ ଦେଖ ଏଠି ଓ ଏଠି ଦେଇଛି ଚବିଶ ଦେଇଛି ଆକ୍ଚୁଆଲି ଏଇଟା ଆକ୍ଚୁଆଲି ଚବିଶ ତାହେଲେ ଏଠି ଚବିଶ ହେଲେ ଏଠି କାଟିଦିଅ ଆମର କେତେରେ ଚାରି ଛଅ ଛଅ ଚବିଶ ତାହେଲେ ଏଠି ଛଅ ହେଇଯିବ ତାହେଲେ ଆନ୍ସର୍ କେତେ ହେଲା ତାହେଲେ ସିକ୍ସ ଏକ୍ସ ସ୍କୋୟାର୍ ମାଇନସ୍ କେତେ ଟୁ ଏକ୍ସ ପ୍ଲସ୍ ଥ୍ରୀ ତାହେଲେ ଏଇଟା ହେଉଛି ଆମର ଆନ୍ସର୍ ତାପରେ ଦେଖ ଆଇ ଭି କ'ଣ କହିଛି କୋଡ଼ିଏ ଏକ୍ସ ସ୍କୋୟାର୍ ପ୍ଲସ୍ ପନ୍ଦର ଏକ୍ସକୁ ହରଣ କରିବ କେଉଁଥିରେ ଫାଇଭ ଏକ୍ସରେ ସେଗୁଡ଼ା କରିବ କେତେ ଫୋର୍ କୋଡ଼ିଏ ଏକ୍ସ ସ୍କୋୟାର୍ ହରଣ ଫାଇଭ ଏକ୍ସ ପ୍ଲସ୍ ପନ୍ଦର ଏକ୍ସ ବିଭକ୍ତ କେତେ ଫାଇଭ ଏକ୍ସ ଏଠି ଯାହା କାଟିବା କଥା କାଟିଦିଅ ଦେଖ ଚା ପାଞ୍ଚ କେତେ କୋଡ଼ିଏ ଏଠି ଦେଖ ଏଠି ଗୋଟିଏ ଏକ୍ସ ଅଛି ଏଠି ଏକ୍ସ ସ୍କୋୟାର୍ ଅଛି ମାନେ କ'ଣ ଦୁଇଟା ଏକ୍ସ ଅଛି ତେଣୁ ଏଇ ଏକ୍ସ ସାଙ୍ଗରେ ଆମେ ସ୍କୋୟାର୍ କଟିଯିବା କାଟିଦେ ତାହେଲେ କେତେ ରହୁଛି ଆମର ଏକ୍ସ ରହୁଛି ଦେଖ ଆଉ ସେଗୁଡ଼ା ଏଠି ଏକ୍ସ ଏକ୍ସ କଟିବ ଆଉ ପାଞ୍ଚ ତିରି ପନ୍ଦର ଏଠି ତାହେଲେ କେତେ ହେଲା ଫୋର୍ ଏକ୍ସ ରହିଲା ଏଠି ତ କଟିଯାଇଛି ଆଉ ପ୍ଲସ୍ ଏଠି କେତେ ଥ୍ରୀ ରହିଲା ଏତିକି ହେଉଛି ଆନ୍ସର୍ ତାପରେ ଦେଖ ଭି ଭି କ'ଣ କହିଛି ଦେଖ ଚବିଶ ଏକ୍ସ ସ୍କୋୟାର୍ ପ୍ଲସ୍ କୋଡ଼ିଏ ଏକ୍ସକୁ ହରଣ କରିବ କେତେ ଫୋର୍ ଏକ୍ସ ତାହେଲେ ଏଠି ସେଭଳିଆ ଲେଖିଦିଅ ଫୋର୍ ଏକ୍ସ ସ୍କୋୟାର୍ ବିଭକ୍ତ ଏଠି କେତେ ହେବ ଫୋର୍ ଏକ୍ସ ପ୍ଲସ୍ କୋଡ଼ିଏ ଏକ୍ସ ବିଭକ୍ତ କେତେ ଫୋର୍ ଏକ୍ସ ଏଠି ସେଭଳିଆ କାଟିଦିଅ ଏଠି କେତେ ହେବ ଛଅ ଛଅ ଚବିଶ ଆଉ ଏଠି କେତେ ଅଛି ଏକ୍ସ ଅଛି ଏଠି ଏକ୍ସ ସ୍କୋୟାର୍ ଅଛି ମାନେ ମାନେ ଗୋଟେ ଦୁଇଟା ଏକ୍ସରୁ ଗୋଟେ ଏକ୍ସ କଟିଗଲା ଏଠି ଏକ୍ସ ଏକ୍ସ କଟିଗଲା ଏଠି ଚାରି ପଞ୍ଚା କୋଡ଼ିଏ ତାହେଲେ ଏଠି କେତେ ଆସିଲା ତାହେଲେ ଆମର ସିକ୍ସ ଏକ୍ସ ପ୍ଲସ୍ ଫାଇଭ ଏଇଟା ହେଉଛି ଆନ୍ସର୍ ତାହେଲେ ଏଠି ଦେଖ ଭି ଆଇ କ'ଣ କହିଛି ଭି ଆଇଟା ଅଡ଼ଚାଳିଶ ଏକ୍ସ ସ୍କୋୟାର୍ ମାଇନସ୍ ଚଉରାଳିଶ ଏକ୍ସକୁ ହରଣ କରିବ କେତେରେ ମାଇନସ୍ ଫୋର୍ ଏକ୍ସ ତାହେଲେ କେତେ ହେବ ଦେଖ ତାହେଲେ ଅଡ଼ଚାଳିଶ ଅଡ଼ଚାଳିଶ ଏକ୍ସ ସ୍କୋୟାର୍ ବିଭକ୍ତ କେତେ ମାଇନସ୍ ଫୋର୍ ଏକ୍ସ ତାପରେ ମାଇନସ୍ ନ ଦେଲ ତାପରେ ଚଉରାଳିଶ ଏକ୍ସ ବିଭକ୍ତ କେତେ ମାଇନସ୍ ଫୋର୍ ଏକ୍ସ ଏଠି କ'ଣ କରିବ କାଟିଦିଅ ଏଠି ଏକ୍ସ ଅଛି ଏଠି ଏକ୍ସ ଦୁଇଟା ଏକ୍ସ ଗୋଟେ କାଟିଦିଅ ଆଉ ଏଠି କେତେ ହେବ ବାର ଛଅ ଅଡ଼ଚାଳିଶ ତାପରେ ଏଠି ଏକ୍ସ ଏକ୍ସ କଟିଗଲା ଆଉ ଏଠି କେତେ ଏଗାର ଛଅ ଚଉରାଳିଶ ଏଠି ଆମର କେତେ ରହିଲା ଦେଖ ବାର ଆଉ ତଳେ କହୁଛି ମାଇନସ୍ ଏକ ମାନେ କେତେ ହେବ ମାଇନସ୍ ବାର ଠିକ ଅଛି ବାର ଏଠି ଆଉ ଗୋଟେ ଏକ୍ସ ଅଛି ମାଇନସ୍ ବାର ଏକ୍ସ ଆଉ ଏଠି ଦେଖ ମାଇନସ୍ ଏଠି ମାଇନସ୍ ଅଛି କ'ଣ ହେବ ଏଠି ପ୍ଲସ୍ ହେଇଯିବ କେମିତି ଅଛି ଦେଖ ମାନେ ମାଇନସ୍ ଏଗାର ତଳେ ମାଇନସ୍ ଏକ ମାଇନସ୍ ମାଇନସ୍ ମାନେ କଟିଯିବ କେତେ ଏଗାର ଆସିଲା ଠିକ ସେଭଳିଆ ଏଠି କେତେ ଆସିବ ଏଗାର ଏଇଟା ହେଉଛି ଆମର ଆନ୍ସର୍ ତାହେଲେ ଦେଖ ଏଇ ଅନୁସାରେ ସବୁ ପ୍ରଶ୍ନର ଉତ୍ତର କରିଦେଲେ ଆଉ ତୁମର ଯଦି କିଛି ଡାଉଟ୍ ଥିବ ତାହେଲେ କମେଣ୍ଟ ବକ୍ସରେ ଲେଖିବ ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍ କରିବ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ରହୁଛି ଧନ୍ୟବାଦ।